ଛୋଟ ପିଲାଙ୍କୁ ବୁଝେଇବା ବହୁତ ସହଜ। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ କହିଥିଲି ମୋ ଝିଅ କ'ଣ ପାଇଁ ରୁଷିଥିଲା। ତାକୁ ବୁଝେଇବା ପାଇଁ ମତେ କ'ଣ ସବୁ କରିବାକୁ ପଡ଼ିଲା। ଛାତ ଉପରକୁ ଆସି ଦେଖେ ତ ରୋଷେଇ କାମ ଚାଲିଛି। ମୁଁ ତାଙ୍କୁ କହିଲି, ଯାଉନ ମଉସାଙ୍କ ପାଇଁ ଟିକେ ଥଣ୍ଡା ନେଇ ଆସିବ, ଆଉ ହଁ, ତା ସହିତ ଆମ ସମସ୍ତଙ୍କ ପାଇଁ ଆଇସ୍କ୍ରିମ ବି ନେଇ ଆସିବ। ତାରି ଭିତରେ ଝିଅ ସହ ଟିକେ ଚକା ଚକା ଭଉଁରୀ ଖେଳିଲି। ମୁଁ ତାକୁ କହିଲି, ଯା, ଏଥର ଦିଦି ସହିତ ଖେଳିବୁ, ବାବା ଆଇସ୍କ୍ରିମ ଆଣିଲେ ଖାଇବୁ। କଥା ସରିଛି କି ନାହିଁ, ଦେଖୁ ଦେଖୁ ଆଇସ୍କ୍ରିମ ଆସି ପହଞ୍ଚିଗଲା। ଆଲୋ ଆଲୋ, ଇଏ କଣ? ଘୋଳ ଦହି! ମୁଁ ସ୍ୱାମୀଙ୍କୁ କହିଲି, ଯଦି ଦହି ଆଣିବାର ଥିଲା ତେବେ ମାଟି ହାଣ୍ଡି ଦହି ଆଣିଲନି? ମତେ ଘୋଳ ଦହି ଏତେ ଭଲ ଲାଗେନି, କିନ୍ତୁ ମୋ ଝିଅକୁ ସବୁ ଭଲ ଲାଗେ। ଦେଖୁନାହାନ୍ତି କେତେ ଖୁସିରେ ନେଇଯାଉଛି। ଶେଷରେ ମୋ ପାଳି ଆସିଲା। ମୁଁ ସ୍ୱାମୀଙ୍କୁ କହିଲି, ଏଥିରୁ ତମେ ଅଧା ପିଇ ଦିଅ, ମୁଁ ଏତେ ପିଇବିନି। ସାଙ୍ଗମାନେ, ଆପଣଙ୍କୁ କୋଉ ଦହି ଭଲ ଲାଗେ, ପ୍ଲିଜ କମେଣ୍ଟରେ ଜଣାଇବେ। ଏ ପାଣିପାଗ ଦେଖିଲେ ଯାହା ଲାଗୁଛି ଏଠି ବର୍ଷା ହବ। କହୁ କହୁ ଆରମ୍ଭ ହେଇଗଲା। ଆରେ ଆରେ, ଇଏ କଣ? ବର୍ଷା କୁଆଡେ ଛାଡିଗଲା? ମନଟା ବୋଧେ ଭଲ ଥିଲା। ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ। Drama.